ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଫେସବୁକ୍ ଚ୍ୟାନେଲକୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସୂଚନା ମୁଁ ଆପଣଙ୍କ ପାଖକୁ ସେୟାର କରିବାକୁ ଯାଉଛି। କିଛି ଫୋନ୍ କଲ୍ସ ଆସୁଛି ଯେ ସୁଭଦ୍ରା ଯୋଜନା କଷ୍ଟମର କେୟାରରୁ ମୁଁ କହୁଛି, କିଛି ମେସେଜ୍ ଯାଇଛି ଆପଣଙ୍କୁ, ସେଥିରେ କିଛି ଲିଙ୍କ୍ ଅଛି। ଯେଉଁମାନେ ଟଙ୍କାଟେ ପାଇଛନ୍ତି, ସେ ପାଇଛନ୍ତି ଠିକ୍ କଥା। ଯେଉଁମାନେ ପାଇନାହାନ୍ତି, ସେମାନେ ଯେଉଁ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି, ସେଥିପାଇଁ କିଛି ସାଇବର ଠକ ଏହାର ଫାଇଦା ଉଠାଉଛନ୍ତି। ଯଦି ଆପଣଙ୍କୁ କିଛି କଲ୍ ଆସିଲା ଯେ ମୁଁ ସୁଭଦ୍ରା ଯୋଜନା କଷ୍ଟମର କେୟାରରୁ କହୁଛି, ଗୋଟେ ମେସେଜରେ ଲିଙ୍କ୍ ଯାଇଛି, ତାକୁ କ୍ଲିକ୍ କରନ୍ତୁ, କଲା ପରେ ଆପଣଙ୍କୁ ଟଙ୍କାଟେ କ୍ରେଡ଼ିଟ୍ ହେବ ସୁଭଦ୍ରା ଯୋଜନା ତରଫରୁ ଏବଂ ତାପରେ ଆପଣଙ୍କ ପ୍ରଥମ କିସ୍ତି ଆସିବ, ତ ଭୁଲରେ ବି ଆପଣ ସେ ଲିଙ୍କରେ କ୍ଲିକ୍ କରିବେ ନାହିଁ। କାହିଁକିନା ସରକାରଙ୍କର ଗାଇଡ଼ଲାଇନରୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ କୌଣସି ମେସେଜ କିମ୍ବା ଲିଙ୍କ ସୁଭଦ୍ରା ଯୋଜନା ପାଇଁ କୌଣସି ଲୋକଙ୍କ ପାଖକୁ ଯିବ ନାହିଁ। ସେଥିପାଇଁ ସତର୍କ ରୁହନ୍ତୁ। କିଛି ସନ୍ଦିଗ୍ଧ ବ୍ୟକ୍ତି ଏସବୁ ସାଇବର ଠକ ଭାବରେ କରୁଛନ୍ତି। ଯଦି ଆପଣଙ୍କୁ ଫୋନ୍ କଲ୍ସ ଆସେ କି ମେସେଜରେ କ୍ଲିକ୍ କରିବାକୁ ଆସେ କି ଏଟିଏମ୍ ଡିଟେଲ୍ସ ମାଗେ, ପିନ୍ ମାଗେ, ଓଟିପି ମାଗେ, କୌଣସି ଜିନିଷ ସେୟାର କରନ୍ତୁ ନାହିଁ। କାରଣ ବହୁତ ଲୋକ ଏହାର ଶିକାର ହେଇଗଲେଣି, ତାଙ୍କ ଆକାଉଣ୍ଟରୁ ପଇସା କଟିଗଲାଣି। ସେଥିପାଇଁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, କୌଣସି ଫ୍ରଡ଼ର ଶିକାର ହୁଅନ୍ତୁ ନାହିଁ। ଯଦି ଆପଣଙ୍କୁ ସେ ନମ୍ବରରୁ କିଛି କଲ୍ସ ଆସିଲା, ତାହେଲେ ଆପଣ ନିୟରେଷ୍ଟ ପୋଲିସ ଷ୍ଟେସନରେ ବି ଯାଇକି ଆପଣ ଏଫଆଇଆର୍ ଦେଇପାରିବେ। ଯଦି ମୋ ଚ୍ୟାନେଲଟି ଆଉ ଏବଂ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଫଲୋ କରନ୍ତୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।